ନମସ୍କାର। ଶ୍ରୀ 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 ଜଗନ୍ନାଥଙ୍କର ଦିବ୍ୟ ଭବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅଗଣିତ ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାପ୍ରଭୁଙ୍କର ସିଂହଦ୍ୱାରରେ ଦଣ୍ଡାୟମାନ ଏ ତିନି ରଥ ବର୍ତ୍ତମାନ ଭକ୍ତମାନଙ୍କ ଅପେକ୍ଷାରେ ରହିଛନ୍ତି। ଯାହା ବି ହଉ, ଜଗତର ନାଥ ଜଗନ୍ନାଥଙ୍କର ଅପୂର୍ବ ଲୀଳା ମହିମା ଯୋଗୁଁ ଆମେ ଆଜି ପୁରୀ ରଥଯାତ୍ରାରେ ପହଞ୍ଚି ପାରିଛୁ। ବେଶ ଭକ୍ତମାନଙ୍କର ନାଚ ଗୀତ ହୁଳହୁଳିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେବାରେ ଲାଗିଛି। ମୁଁ ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଦେଖେଇ ପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଯାହା ବି ହଉ, ଏଇ ଭିଡ଼ିଓ ମାଧ୍ୟମରେ ହେଲେ ମଧ୍ୟ ଆପଣମାନଙ୍କୁ ପୁରୀ ରଥଯାତ୍ରାର ଦୃଶ୍ୟ ପ୍ରାଞ୍ଜଳ ଭାବରେ ଦେଖାଇବି, ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟାଣୁଛନ୍ତି ରସି, ପବ୍ଲିକ ଟାଣୁଛନ୍ତି ରସି, ନାଇଁ ତ